କୋଉଠି ଥିବ, କୋଉ ଅବସ୍ଥାରେ ଥିବ, କୋଉ ପରିସ୍ଥିତିରେ ଥିବ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସରକାର। ଆଜି ଯଦି ସରକାରଙ୍କର ପିଲା ହେଇଥାନ୍ତା ସେ ଏପର୍ଯ୍ୟନ୍ତ ଚୁପ୍ ହେଇକି ରହିଥାନ୍ତେ କଣ ପାଇଁ? ଆମେ ଗରିବ ବୋଲି ଆମର କୌଣସି ମୂଲ୍ୟ ନାହିଁ, ଆମ ପିଲାଙ୍କର କୌଣସି ମୂଲ୍ୟ ନାହିଁ। ସେମିତି ଯେ ଯିଏ ପାରିବ ମାରିଦବ, ଯିଏ ପାରିବ ନେଇଯିବ, ଯିଏ ଚୋରା ରେକର୍ଡ କରିବ କଣ ପାଇଁ? ମୁଁ ପଚାରୁଛି ସରକାରଙ୍କୁ କଣ ପାଇଁ ଏତେ କାହିଁକି ଅନ୍ୟାୟ କାହିଁକି ଆମ ପ୍ରତି କରୁଛନ୍ତି? ଆମେ ଗରିବ ବୋଲି ଆମେ କଣ ବଞ୍ଚିବାର ଅଧିକାର ନାହିଁ ଆମର? ରଣପୁର IIC ସେ ନିଜେ ଧରିକି ଆମକୁ ଏଠି ପଢ଼େଇଲେ, ଆମ ଗାଁରେ କଣ ପଢ଼ିବାକୁ ଲୋକ ନଥିଲେ, କାହାରି ହାତରକୁ ଦେଲେନି। ଜାନୁଆରୀ ମାସରେ ମୁଁ ଏଇ କେସ୍ ରୋଜ କରିଦେବି। ରଣପୁର IIC ଆମକୁ ଏଇ କଥା କହିଛନ୍ତି, ଆହୁରି ଧମକ ଦେଲେ ନା ଆପଣ ମାନେ ଭଲରେ ସୁରକ୍ଷିତରେ ରଖୁ ନାହାନ୍ତି। ଇଏ ଦୁଇ ମାଙ୍କ ହୃଦୟର କଥା। ପୋଲିସ ଧମକାଉଛି, ନ୍ୟାୟ ମିଳୁନି। ଇଏ ରାଜ୍ୟରେ ମାକୁ ସମ୍ମାନ, ଏମିତି ଚାଲିଛି ମୋ ପୋଲିସ। ଯଦି ଡେସ୍କରେ ହେଲାନି ୱିଙ୍ଗରେ ହେବ କି? ଇଏ ହେଉଛି ନୟାଗଡ଼ ରଣପୁରର କୁନି ଝିଅ ସ୍ୱାତିର ଭିଜୁଆଲ। ଏବେ ସ୍ୱାତି ନାହିଁ, ଆଉ ତାର ମୃତ୍ୟୁ ଏବେ ରହସ୍ୟ ଘେରରେ। ପୋଲିସ କହୁଛି ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ପାଣିରେ ବୁଡ଼ିକି ସ୍ୱାତିର ମୃତ୍ୟୁ ହୋଇଛି, ହେଲେ ତାକୁ ଗ୍ରହଣ କରିପାରୁନାହାନ୍ତି ସ୍ୱାତିର ବାପା ମା। ଅଭିଯୋଗ କରିଛନ୍ତି ରଣପୁର IIC ତାଙ୍କୁ ଧମକାଉଛନ୍ତି। ଏବେ ବଡ଼ ପ୍ରଶ୍ନ, କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ଦେଇନାହିଁ ପୋଲିସ? ସ୍ୱାତି ପୋଖରୀ ପର୍ଯ୍ୟନ୍ତ ଗଲା କିଛି, କେହି କିଭଳି କିଛି ଜାଣିପାରିଲେ ନାହିଁ। ସବୁବେଳେ ସେ ଖେଳାଖେଳି କରନ୍ତି, ଆମର ଦୁଇ ଭଉଣୀ ଯାକ, ଦୁଇ ଝିଅ ଯାକ ମୋର ସଦାବେଳେ ଖେଳାଖେଳି କରନ୍ତି। ଆଉ ଏମିତି ଦାଣ୍ଡ ମଝିରୁ କିଏ ପିଲାକୁ ନେଇଯିବ ବୋଲି ଆମେ କେବେ ଭାବିନଥିଲୁ। ସେ ଯୋଉ ତଅଁଳା ସାହିରେ ଯୋଉ ଗାଡ଼ିଆ ଟିକେ ଅଛି, ସେଇଥିରେ 5 ଦିନ ପରେ ଆମେ ପିଲାଟିକୁ ପାଇଲୁ। କଣ ପିଲାଟି 5 ଦିନ ଯାଏଁକା ବୁଡ଼ିକି ଥିଲା କି? ସେକୁ ପିଲାକୁ ନେଇକିରି କିଏ ରଖିଛି? ତାକୁ ତାପରେ ମାରିକି ହଉ, ନହେଲେ ନାହିଁ ତାକୁ ବେହୋସ କରିକି ହଉ ପାଣିରେ ପକା ହେଇଛି। ସିଏ ପୋଲିସ କହୁଛନ୍ତି ଯେ ପାଣି ପିଇକି ପିଲା ମରିଛି। ଯଦି ପାଣି ପିଇକି ମରିଛି ହଉ ତାଙ୍କରି କଥା, ହଉ ପାଣି ପିଇକି ମରିଛି ଯଦି ତାକୁ ବେହୋସ କରିକି ପକା ହେଇଛି ସେହି ସୋମବାର ଦିନ, ମାନେ 4 ଦିନ ଯେଉଁ ଦିନ, ସେହିଦିନ ରାତିରେ ତାକୁ ବେହୋସ କରିକି ପକେଇଛି, ସେ ପାଣି ପିଇକି ମରିଛି ହୁଏତ। ତାର ସବୁ 8ଟା ଜିନିଷ ଟେଷ୍ଟ କରିବାକୁ ନେଇଥିଲେ, ଆମକୁ ଯୋଡ଼େ ଜିନିଷ କ'ଣ ଶୁଣେଇଛନ୍ତି, ଆଉ କିଛି ଶୁଣାଶୁଣି ନାହିଁ, ଆମ ହାତକୁ ରିପୋର୍ଟ ଦିଆହେଇନି। ସେପଟେ ପିହୁର ଫେରିବା ବାଟକୁ ଚାହିଁ ବସିଛନ୍ତି ମୋନାଲିସା ସ୍ୱାଇଁ। ଅଗଷ୍ଟରେ ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ନିଖୋଜ ହୋଇଯାଇଛି ପିହୁ। ଥାନାକୁ ଦୌଡ଼ି ଦୌଡ଼ି ନୟା କହିଲେ, ପୋଲିସ କିଛି ଶୁଣିଲାନି। ଓଲଟା କହିଲା ନାଟକ କରୁଛ। ଏବେ ପିହୁ ମା କହିଛନ୍ତି ତାଙ୍କ ଲଢ଼େଇ ଜାରି ରହିବ। ତା ସହିତ ଆଣିଛନ୍ତି ଅଙ୍ଗ ତସ୍କରୀର ସାଂଘାତିକ ଅଭିଯୋଗ। ସେଠୁ ଠିଆ ହେଇଛି ମୋର ରିପୋର୍ଟ ନବା ବଦଳରେ, ସେ ତ କନେଷ୍ଟବଲ ଯିଏ ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏ ମତେ ତ ମିସ୍ବିହେଭ୍ କରିକି କହିଲେ ଅଭିନୟ କରିବା ପାଇଁ ଆସିଛୁ, ଓକେ ଯା ଇଚ୍ଛା ତା କଥା ବି କହିଛନ୍ତି। ମତେ ଡାଉଟ୍ ଲାଗୁଛି ତା ମା ନିଜେ ନୁଚେଇକି ଆସିଛି ଅଭିନୟ କରୁଛି ଏଠି, କାଇଁ ମୋର ବିଶ୍ୱାସ ହଉନି ପିଲା ହଜିଛି ବୋଲି ସେ ମିଛ କଥା କହୁଛି। ଏମିତି ନାନା ପ୍ରକାର ଭାଷା କହିକି ବି ଟ୍ରିଟ୍ କଲେ, ରାକେଟ୍ ଚଲେଇଛନ୍ତି, ସେ ରାକେଟ୍ ପାଖରେ କ'ଣ ପହଞ୍ଚି ପାରୁନାହାନ୍ତି ସରକାର? ତାଙ୍କର ଏତେ ଟିମ୍ ଗଠନ କରୁଛନ୍ତି, ପୋଲିସ ପ୍ରଶାସନ କହୁଛନ୍ତି ଆମେ ପୋଲିସ ପ୍ରଶାସନ କରୁଛୁ, ବହୁତ ଇଏ କରୁଛନ୍ତି, କାଇଁ ସେମାନଙ୍କର କ'ଣ କୌଣସି ସାଇନ୍ସ ଏତେ ଡେଭଲପମେଣ୍ଟ ହେଲାଣି, କ'ଣ ପହଞ୍ଚି ପାରୁନାହାନ୍ତି ସେ ଚୋରା ରାକେଟ୍ ପାଖରେ କ'ଣ ପାଇଁ? ନା ଗରିବ ବୋଲି ଅଣଦେଖା କରୁଛନ୍ତି ଆମକୁ। ଇଏ କ'ଣ ମୋ ପୋଲିସ? ପରି ପିହୁ ସ୍ୱାତି ସହିତ ନିଖୋଜ 5000 ଶିଶୁଙ୍କ କଥା, ମହିଳା ଶିଶୁ ଡେସ୍କ ଏମାନଙ୍କୁ ନ୍ୟାୟ ଦେଇପାରିଛି କି? ଓଲଟା ମାମାନଙ୍କୁ ନିର୍ଯାତନା ଦିଆଯାଇଛି, କାହିଁକି ପିଲା ଚୋରିର ତଦନ୍ତ ହେଉନାହିଁ? କାହିଁକି ଅଙ୍ଗ ତସ୍କରୀକୁ ଗୁରୁତ୍ୱ ଦିଆଯାଉନାହିଁ? ଡେସ୍କ ପାରିଲାନି, ସ୍ପେଶାଲ ୱିଙ୍ଗ ପାରିବ ତ? ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବ ତ? ନୟାଗଡ଼ ରଣପୁରରୁ ସୁଶାନ୍ତ ସାହୁ ଓ ଯାଜପୁରରୁ ପରମେଶ୍ୱର ବେରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।